କୌଣସି ଫିଲ୍ମ ସୁଟିଂ ଚାଲିନି। ଏହା ଏକ ଶତଶତିକା ପ୍ରେମ କାହାଣୀର କ୍ଲାଇମାକ୍ସ ସିନ୍। ବିଚ୍ ବଜାରରେ କଞ୍ଚା ବୟସର ସ୍ୱାମୀ ଶ୍ରୀଙ୍କର ବିରହ ପରେ ମିଳନର ଦୃଶ୍ୟ। ଭଦ୍ରକ ବାଲିଗଣ୍ଡ ଜଗନ୍ନାଥ ମନ୍ଦିର ପାଖରେ ହୋଇଥିଲା ଏହି ପ୍ରେମୀ ଯୁଗଳଙ୍କ ପୁନର୍ମିଳନ। ଭିଡ଼ ଆଗରେ ଦୁହେଁ ଦୁହିଁଙ୍କୁ କରିଥିଲେ ଆଲିଙ୍ଗନ। ଭୁଲି ଯାଇଥିଲେ ସେମାନେ ଠିଆ ହୋଇଛନ୍ତି ଭିଡ଼ ମଝିରେ। ହୁଏତ ମନେ ମନେ କହୁଥିଲେ ପ୍ୟାର କିଆ ତୋ ଡରନା କ୍ୟା। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନସ୍ଥ ବଜିରର ଦେବବ୍ରତ ଗୋଚ୍ଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାଙ୍କୁ 2 ବର୍ଷ ଧରି ଭଲ ପାଇବା ପରେ ବିବାହ କରିଥିଲେ। ସାବିତ୍ରୀ ପରଦିନ ହରପ୍ରିୟା ପରୀକ୍ଷା ଦେବାକୁ ଯାଇ କୁଆଡ଼େ ଗାଏବ ହୋଇଗଲେ। ଆଜି ନିଜ ସ୍ତ୍ରୀ ହରପ୍ରିୟାଙ୍କୁ ବାଲିଗଣ୍ଡ ଜଗନ୍ନାଥ ମନ୍ଦିର ନିକଟରେ ଖୋଜି ପାଇଲେ ରାହୁଲ। ସ୍ତ୍ରୀକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇଥିବା ରାହୁଲ ତାଙ୍କୁ କୁଣ୍ଢେଇ ଧରି କହିଲେ, ମୋ ଧନ ମିଳିଗଲା, ମୁଁ ତାକୁ ଆଉ ଛାଡ଼ିବିନି। ଏହାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଣେ ସାଙ୍ଗଙ୍କ ବାଇକ୍ରେ ବସି ନିଜ ଭବିଷ୍ୟତ ଖୋଜିବାକୁ ବାହାରି ଯାଇଥିଲେ। ହରପ୍ରିୟା ଅଭିଯୋଗ କରିଛନ୍ତି ତାଙ୍କୁ ଅପହରଣ କରାଯାଇଥିଲା, କିନ୍ତୁ ଏକଥା ବି କହୁଛନ୍ତି ଯେ ତାଙ୍କୁ ମନ୍ଦିରକୁ ଆଣିଥିଲେ ତାଙ୍କ ମାମୁଁ ମାଇଁ। ସତ କଥା କ'ଣ ତାଙ୍କ ତାଳମେଳ ରହୁନଥିବା କଥାରୁ ଅନୁମାନ କରିହୁଏ। ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତତେ ଆଉ ତୋ ସ୍ୱାମୀ ତତେ ରଖୁଛି କି ଯିବା ପାଇଁ। କିଏ ବି ମୁଁ ଜାଣିନି, ସେ ତାଙ୍କରି ମାନେ ମୁଁ ଚିହ୍ନା ପରିଚୟ ଲୋକଟା ଆମର, ଆଉ ସିଏ ମୋତେ ଡାକିଲା କି ଚାଲ ତୁ ସେ ଡାକୁଛି। ମୁଁ କହିଲି ନା, ସାଢ଼େ 11:15 ଟାଇମ୍ 11 ମୋତେ କହିଲା କି ଆଉ ଚାଲ ସେ ତତେ ଡାକୁଛି ଆଉ ତତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ ମୁଁ ଯିବି। କହ ନା ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସି ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନକଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠି ମୁଁ ଇଣ୍ଡିଆ ପାଖକୁ ଆସିଲି, ମୁଁ ମୋତେ ହେଇଥିବ କ'ଣ, ମୁଁ ଏଇଠୁ ଇଣ୍ଡିଆ ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିଆ ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକାଇଦେଲେ, ଯାହାଫଳରେ ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି, ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଯାଇକି ଯେତେବେଳେ ମାନେ ହୋଷ୍ଟଟା ଖୋଲିଲା ବେଳକୁ ମାନେ ଆଖି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ଗୋଟେ ବନ୍ଦ କୋଠରେ ମୁଁ ଥିଲି, ଯାହାଫଳରେ ମୋ ପାଖରେ କେହି ନଥିଲେ। ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି, ନହେଲେ ମୁଁ ତା ବି ତାଙ୍କ ସାହସ ମୋତେ ସେ ସାହସ ଦେଲେ କି ତୁ ଆସେ, ତୁ ଯେତେ ବାଟ ଆସିବ ଥାସ ତୋ ପାଖରେ ମୁଁ ଅଛି। ଆଗେ ତାଙ୍କୁ ତାଙ୍କୁ ମାନେ କହିବି ପାରୁନି, ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଆସି। ସାର୍ ମୁଁ ଯେତେବେଳେ ମୋ ସାଙ୍ଗ ଯେତେବେଳେ କହିଲା ହେଉଛି ତୋ ସ୍ତ୍ରୀକୁ କିଏ ଏପଟେ ଉଠେ ନେଇଛି, ମୁଁ ସେଠୁ ସିଧା କଲେଜ ଆଡ଼ି ପଳେଇଲି। ମାନେ ସେ ଫାଙ୍କା ବିଲଟା ତ ମୁଁ କହିଲି ମୋତେ ଏଇପଟେ ଆଡ଼େ ଯାଇଥିବ, ମୁଁ ସେଠୁ ବହୁତ ବାଟେ ଗଲି, ଦେଖିଲା ବେଳକୁ ବିଫଳ ହେଇକି ସେଠୁ ଫେରିଲି। ଯେତେବେଳେ ଆସିଲା ବେଳେ ଦେଖିଲା ମୋ ସ୍ତ୍ରୀ ଆସୁଛି, ଯେତେବେଳେ ତାକୁ ଗୋଟେ ପିଲା କିଏ କହିଦେଇଛି କି ତତେ ଗେଟ୍ ପାଖରେ ହେଉଛି ନା କାର୍ ରଖିଛି ରାହୁଲ, ତା ଭିତରେ ଅଛି, ତତେ ବୁଲିବା ପାଇଁ ନେଇ ଯିବ ଆଦୌ ଯାହା ଭିତରୁ। ଇଏ ଯେତେବେଳେ ଯାଇଛି କାର୍ ପାଖକୁ ତାକୁ ମୁହଁକୁ ମୁଠେ ନେଇକି ପୁରା ଅଚେତ କରିଦେଇଛନ୍ତି। ଅଚେତ କରିସାରିଲା ପରେ ତାକୁ ଗୋଟେ ନେଇ କୁଆଡ଼େ ବନ୍ଦ ଘରେ ରଖିଦେଲେ, ସେ ସେଠୁ କିଛି ଜାଣିନି କି କିଛି କରିନି। ଆଉ ଆଜି ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ କହିଲା କି ମୁଁ ଏଇଭଳିଆ ମୋତେ ନେଇକି ଯିବ। ଗୋଟେ ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି, ମୁଁ ସିକ୍ରେଟ୍ ସିମ୍ ସେଟା ସବୁବେଳେ ତା ପାଖରେ ରଖିବା ପାଇଁ, ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ତାହେଲେ ମୋତେ କହିଲା ରିଚାର୍ଜ କରିବା ପାଇଁ, ନମ୍ବର କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେବି ତୋର, ଆଉ ସେଇଠୁ ମାନେ ଜଷ୍ଟ ବାଲାନ୍ସ ଅଛି ମେସେଜ୍ କରିବା ପାଇଁ। ସେଇଠୁ ମୁଁ ଚତୁରତା ସହ ଗତକାଲିର କଥା ଏଇଟା, ସେଇଠୁ ମୁଁ ତାକୁ ମେସେଜ୍ କଲି, ମୁଁ କହିଲି ଠିକ୍ ଅଛି। ସେଇଠୁ ମୋତେ କହିଲା ତମେ 3 ଦିନ ଟାଇମ୍ ଦିଅ, ମୁଁ ଯେଉଁଠି ବି ଅଛି ଆଉ ପଳେଇଯିବି, ମୁଁ ଜାଣିପାରୁନି ଜାଗାଟା କେଉଁଠି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ତମେ ପହଞ୍ଚି ଆଉ ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ତାପରେ ମୁଁ ସେଇଠୁ କହିସାରିଲା ପରେ ସେଇଠୁ ମୁଁ ଆଜି ଯେତେବେଳେ ଆସିଲା ସେତେବେଳେ ସେଇଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା, ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚି। ସେଠୁ କହିଲା ଦ୍ୱିତୀୟପୁରରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତମେ ବଞ୍ଚାଅ। ହରପ୍ରିୟା ତାଙ୍କ ପୁନର୍ମିଳନର ସବୁ ଶ୍ରେୟ ତାଙ୍କ ସ୍ୱାମୀଙ୍କୁ ଦେଇଛନ୍ତି, କାହା ବିରୁଦ୍ଧରେ ପଦେ ବି କହିନାହାନ୍ତି। ଏହି ଯୁବ ଦମ୍ପତି ପ୍ରେମରେ ଓତପ୍ରୋତ ଏକ ଜୀବନ ଗଢ଼ିବାକୁ ଚାହାନ୍ତି। ଆଶା କରୁ ସେମାନେ ଆଜି ସମସ୍ତଙ୍କ ଆଗରେ ଦେଖାଇଥିବା ପ୍ରେମ ତାଙ୍କୁ ସାରା ଜୀବନ ଏକାଠି କରି ରଖିବ। ବାଇକ୍ ନୁହେଁ, ସେମାନେ ଚଢ଼ିବେ ପ୍ରେମର ମନପବନ ଘୋଡ଼ା, ଆଉ ଲଙ୍ଘିଯିବେ ଜୀବନର ସବୁ ସମସ୍ୟାକୁ। ଗୁରୁ ରିପୋର୍ଟ, ଅର୍ଗସ ନ୍ୟୁଜ।